ଶଳା ଘରକୁ କଣ ଯିବି? ମୁଁ ଗୋଟେ 18 ବର୍ଷର ଗୋଟେ ଟୋକା ହେଲିଣି, ହେଲେ ମୋ ବାପା ଏପର୍ଯ୍ୟନ୍ତ ମୋ ବୋଉର ଚାକର ହେଇ ରହିଗଲା। କଣ କରିବି କହିଲ? ହେ କପାଳ, ମୋର ତ ଯାହା କପାଳ କହିବାକୁ ନାହିଁ, ଆଉ କଣ କରିବି? ଶଳା ବାପା ବେରୋଜଗାରକୁ ମା ଚାକିରିଆ, ଏମିତିରେ ପୁଣି ମା ସବୁଦିନ ରାତି ପାଇଲେ ବାପା ଉପରେ ଖାଲି ଗେରେ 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 ହଉଛି ଯେ କଣ କରିବି କହିଲ ଦେଖି? ଶଳା ଆଜି ସକାଳେ ପହରୁ ଯାଇଥିଲେ ଲାଟ୍ରିନ୍‌କୁ ଝାଡ଼ା ଲାଗିବାକୁ, ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ପିଟା ଲାଗିଲା ଯେ ଶେଷରେ ଶଳା ମୁଁ ଚାଦର ପିନ୍ଧିକି ଉଡ଼ିକି ପଳେଇ ଆସିଛି। ଶଳା ବସ୍ ଷ୍ଟପ୍‌ରେ ଆସିକି ବସିଛି। କଣ କରିବି? ମୋର କିଛି ବୁଦ୍ଧି ବାଟ ଶୂନ୍ୟ ହେଇଗଲାଣି। ହେ ଭଗବାନ, ମତେ କିଛି ଉପାୟ ଟିକେ ଦିଅ। ଆରେ ଏ ବସ୍ ଷ୍ଟପ୍‌ରେ ଏମିତି କଣ କିଏ ଗୋଟେ କଦର୍ଯ୍ୟ ଭାବରେ ବଇଛି କିରେ? ଚାଦରଟେ ପିନ୍ଧି ବାନିଆଟେ ପିନ୍ଧିକି ପୁରା ମାଇଣ୍ଡ ଅପସାଇଡ୍ କରି ବଇଛି। ଏଟା କଣ କାର ପରିଆ ଦେଖାଯାଉଛି? ଆରେ ଶଳା, ଇଏ ତ ଆମ ମଙ୍ଗୁ ରେ, ମୋ ସାଙ୍ଗ ମଙ୍ଗୁ। ଆରେ ଶଳା କଣ ହେଲା ମୁଁ କିଛି ବୁଝିପାରୁନି। ଏତେ ବହୁତ ଦିନ ହେଲାଣି କଣ ମନ ଦୁଃଖରେ ଆକା ବଉଛି। କଣ ହେଇଛି କେଜାଣି? ନା ମାଣ୍ଡଟାକୁ ଛାଡ଼ି ପଳେଇଲେ କଣ କେଜାଣି? ଏବେ ମଝିରେ ତ କେତେ ଦିନ ହେଲା ମାଣ୍ଡୁଥିଲେ ଯାଇ ଗୋପାଳପୁର ମାମୁନି ଥେଇ ଥେଇ ନାଚ କରୁଥିଲା। ଏବେ କଣ ହେଇଛି ଶଳାର ମୁଁ ଟିକେ ପଚାରି ବୁଝି ସାର। ହେଇରେ ମଙ୍ଗୁ, କିଏ ହେଲା ରେ ତୋର? ଇନ୍ତି ପୁରା ମାଇଣ୍ଡଟାକୁ ଅପସେଟ କରି କିਉਂ ବଇଛୁ ରେ? କିଏ ଗୋଟେ ହେଇଛି ବେଲେ କଣ ନହେଲେ ତାର ଗୋଟେ କେଣ ଗୋଟେ ଉପାୟ କରିବାରେ ତା ମାମରେ ତୁ କିଏ ଗୋଟେ ମନ ଦୁଃଖ କରି ବଇଛୁ ରେ? ପୁଣି ଆଉ ତୁ ହ୍ୟାଣ୍ଡସମ୍ ହିରୋ ହେଇକି କିଅଣ ଚାଦରଟା ପିନ୍ଧି ବଇଛୁ? ଏଇ ଯା ମୋ ପାଇଁ ଭଲ ଲାଗିଲାନି। ତା ମାମରେ ଆମ ଇଜ୍ଜତଟା ପୁରା ତୁ କାଚରା କରିଦେଲୁ ଗୋଟେ ଥର ଆଗରେ। ବେଲେ ତତେ କିଅଁ କହିରେ ଚଙ୍ଗୁ, ତା ମାମରେ ତୁ ଯଦି ମୋ ଜାଗାରେ ଥାତୁ ବେଲେ ତୁ ଆଜି ଇନ୍ତି ଏକା ଚାଦର ପିନ୍ଧିକି ଦାଣ୍ଡରେ ବଇଥାତରେ ଘରୁ ଯେଉ ଡରଥାତରେ। କିସ କରିରେ? ତୁ ତ ଜାଣିଛୁ କିଆଁ କରି କ ବୋପା ମୋର ବେରୋଜଗାରକୁ ମା ମୋର ଚାକିରି ଆଣି। ତା ମା ମରିଆ ମୋ ମା ପୁରା ମୋ ବୋପାକୁ ଆଉ ରଖେ ବସେ ଦଉନି ରେ। ମା ମରିଆ ଖାଲି କାଳି ମହାପୁର ପିରିଆଗ ମୋ ବୋପା ଉପରେ ଚଢି ପଡୁଛି ରେ। ତା ମା ମରିଆ ତ ଦେଖି ଦେଖି କେତେ ଦିନ ଆଉ ସହିରେ ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। କିସ କରି କରେ? ଓହୋ, ତୋ ମା ପାଇଁ ବୋଲି ତୁ ଇନ୍ତି ଟେନସନ ନଉଛୁ ରେ? ତା ମାମରେ କିଅଁ ହେଲା ରେ? ତୋ ମମି ତ ଚାକିରି କରିଛି, ମୁଡ଼ା ମୁଡ଼ା ପଇସା ଆଣୁଛି, ନା ତମ ଘର ଭଲରେ ଚାଲୁଛି, ପୁରା ତୁ ଆଇଫୋନ ଅଜା ଫୋନ ଧରି ବୁଲୁଛୁ, ଆହୁରି ଇନ୍ତି କିଅଁ ଟେନସନ ନଉଛୁ ରେ? ଏଇଟା ଗୋଟେ କଥା କି ରେ? ତା ମାମରେ ସେଥିପାଇଁ ବୋଲି ତୁ ଚାଦର ପିନ୍ଧି ଯାଇ ବଇଛୁ ରେ? ତା ମାମରେ ତୁ ଆମ ଗାଁ ମାଷ୍ଟ୍ରାଣ୍ଟର ପୁଅ ହେଇନି ଚାଦର ପିନ୍ଧି ବୋଉ ବୋଲେ ତୋର କିଅଁ ଗୋଟେ ଇଜ୍ଜତ ରହିବ ରେ? ତୁ ଗୋଟେ ଓକାତଲେସ୍ ପିଲା ପରି ଦେଖାଯିବୁ ରେ। ଯାହାର ଆଗ ପ୍ୟାଣ୍ଟ ସାର୍ଟଟା ପିନ୍ଧରେ ହେଲା କି ରେ? ଆର ମାଷ୍ଟ୍ରାଣ୍ଟର ପୁଅ ହେଲି ବୋଲି କଣ ଆଇଫୋନ ଅଜା ଫୋନ ଧରି ବୁଲିବି ରେ? ତା ମାମରେ ମୋ ମମି ଜିନ୍ଦାର ମାମରେ ଗୋଟେ ଉଦଣ୍ଡ ଚଣ୍ଡୀ। ତା ମାମରେ ମୋ ବୋପାକୁ ଉଡେଇ ଉଡେଇ ବାଡଉଛି ମତେ ଛାଡିବାରେ ଯେ ମତେ ପେଣ୍ଟ ଫେଣ୍ଟ କାଢିରା ପଛପଟେ ମୋର ନିଆଁ କୁଟା ନାଞ୍ଚିବାର ପୁଅ ହେଲା। ତୁ ଜାଣିନୁ ରେ? ଚା ତତେ ଫ୍ଲାସ୍ ବ୍ୟାଗ୍ ନେଇ ଦେଖୁ, ଫ୍ଲାସ୍ ବ୍ୟାଗଟା କିନ୍ତି ହଉଛି, ତାପରେ ମତେ ଆଇଲେ ତୁ କହୁ ରେ ହେଲା କି ରେ? ତା ମା ମରିଆ ବୋପା ମା କି ଗ୍ରାଜୁଏଟ ମାଇକିନାକୁ ବିବାହ କରେଇଲେ ମତେ। ସେ ପାଠ ପଢିକିରି ଚାକିରି ବେରି କରିବି ବୋଲି କହିଲା, ମୁଁ ଚାକିରି କରେଇଲି ଯେ କିସ କରିବି? ମୋ କପାଳ ପୁରା ମାଟି ହେଇଗଲା, ପୁରା ବର୍ବାଦ ହେଇଗଲି। ମୁଁ କି ଚାକିରିଆ ମାଇକିନା ଆଣିଲି, ମୋ ଜୀବନ ପୁରା ମାଟି ହେଇଗଲା। କଣ କରିବି? ହେ ଭଗବାନ, ମତେ କିଛି ଉପାୟ ଦିଅ। କୁଆଡେ ଗଲ ବା? ଗେଫା ମାରିଲା ତ ମାରି ଦଉଛ, ଖାଲି ଟାଇମ୍ ଟୁ ଟାଇମ୍ ଗେଫା ମାରିବାର ଜାଣିଛ? ମୋ ପାଇଁ ଟିଫିନଟା ବକ୍ସଟା ପ୍ୟାକ୍ କରିକି ଆଣିବାକୁ ସେତେବେଳେ ଗଲିଣି କଣ ତମ ଆଖିକୁ ଦେଖା ଯାଉନି ନା କାନକୁ ଶୁଣା ଯାଉନି ବା? କିଅଣ ବା କହୁଛ ତମେ? ସେତେବେଳେ ବାସନ ଗଣ୍ଡିକୁ ମାଜିକିରି ଆଣିବାକୁ କହିଥିଲି ଯେ ସେ ବାସନ ଯେମିତି ସେମିତି ପଡିଛି। କଣ କରୁଛ କହିଲେ ଦେଖି? ତମ କାନକୁ ଦେଖା ଯାଉନି ନା ଆଖିକି ଶୁଣା ଯାଉନି ବା? ଆରେ ହେମଲତା, କାହିଁକି ତମେ ଏମିତି ପାଟି ଜୋରରେ କରୁଛ କହିଲ ଦେଖି? କୋଉ କାରଣ ଯୋଗୁରୁ କରୁଛ? ଆରେ ଟିଫିନ ତ ମୁଁ ପ୍ୟାକ୍ କରିକି ତମର ଟେବୁଲ ଉପରେ ରଖିଦେଇଛି, ଧରିକି ଯିବ। ଆଉ ତମେ ଏମିତି କାହିଁକି ଚିଲଉଛ କହିଲ? ଯେମିତି ଏ ଦୁନିଆରେ ତମେ ଏକେଲା ମାଇକି ଲୋକଟେ ଚାକିରି କରିଛ, ଆଉ ସବୁ ଅଣ୍ଡରା ଲୋକ ଗୁଡାକ ଖାଲି ଘରେ ବସିଛନ୍ତି ନା। ଆରେ ତମେ ଚାକିରି କରିବାକୁ ଗଲ ବୋଲି କଣ ମୁଁ କଣ ଘରର କିଛି କାମ କରୁନି? ଆରେ ମୁଁ ସକାଳୁ ପହର ଉଠିକି ଦାଣ୍ଡ ଓଳଉଛି, ଦାଣ୍ଡରେ ଗୋବର ପାଣି ପକଉଛି, ପୁଣି ଘର ପୋଛା ମାଡୁଛି, ପୁଣି ତମର ଲୁଗା ସଫା କରୁଛି, ପୁଣି ବାସନ ଗୁଡାକ ଧୋଉଛି, ପୁଣି ଖାଇବା ବନଉଛି। ତମେ ଡ୍ୟୁଟିରେ ଆସିଲା ପରେ ତମ ଗୋଡ ହାତରେ ତେଲ ଲଗେଇକି ତମକୁ ମାଲିସ କରିଦଉଛି। ଆଠୁ ତମ ପାଇଁ ମୁଁ କଣ କରିପାରିଥାନ୍ତି ହେମଲତା? ତମେ କହିଲ ଦେଖି। ଆରେ ଏଗୁଡାକ ଯାହା କିଛି ତମେ କରୁଛ, ଏଗୁଡାକ ମୋ ଉପରେ ଅତ୍ୟାଚାର କରୁଛ। ହିଟଲରଠୁ ବି ଅଧିକ ଅତ୍ୟାଚାର ତମେ ମୋ ଉପରେ କରୁଛ। ଏଗୁଡାକ କେବେ ବି ଠିକ ନୁହେଁ, ଠିକ ନୁହେଁ ହେମଲତା। ତମେ ଜାଣିଥାଅ, ମୁଁ ଆଜି ନହେଲେ କାଲି ଏଇ ଘର ଛାଡି ପଳେଇବି, ବଟ୍ ତମ ପାଖରେ ମୁଁ କେବେ ବି ରହିବିନି। ତାହେଲେ ଆଜିଠୁ ମୁଁ ଘର ଛାଡିକି ଯାଉଛି। ଯାହା ହେଲେ କିଛି ଆଜି ଗୋଟେ ଫଇସଲା ହେଇଯିବ ଗୋଟେ ହେମଲତା। ମୁଁ ଏ ଘରେ ତମର ଏଇ ଟର୍ଚର ସହିକି ମୁଁ ରହିପାରିବିନି। ହାଲୋ ମୋର ପତି ପରମେଶ୍ୱର, କଣ କହିଲ ଘର ଛାଡିକି ଯିବ? ଏରେ ଯୋଗୁଣିକା ତୁ ଏବେ ଏଇ ଘର ଛାଡିକି ଯା କଲୁ ଦେଖି। ଯୋଗୁଣିକିଆ କଣ କହୁଛି ଘର ଛାଡିକି ପଳେଇବି? ଆରେ ଯୋଗୁଣିକା ମୁଁ ଗୋଟେ ଦିନ ଯଦି ତମ ଘରେ ତତେ ସେଠି ଟଙ୍କାଟେ ପଇସା ନ ଦେବି, ଖାଲି ପେଟରେ ଘରେ ତୁ ଭୋକରେ ଶୋଉ
ପାପି ସହିତ ତୁ ଏ ଯୋଉ ମୋଟା ମୋଟା ତ ଦେହ କାଢୁ ହାତୀ ପରିକା ହେଇଛୁ ପିମ୍ପୁଡ଼ି ପରିକା ପୁରା ଶୁଖି ଗଲା ପୁରା ଜୋଗଣିକିଆ ହେଲା। ଏଇଠି ହେମଲତା ତମେ କହି ଯାହା ନାହିଁ ତାହା ନାହିଁ ବେଶୀ କିଛି କହିଦଉଛ। ମତେ ଏମିତି କହିବନି ହେଲା। ମୁଁ ଯଦି କାମ କରିବାକୁ ପଳେଇବି ତମ ଘରେ ଆଉ କାମ କିଏ କରିବ କହିଲ ଦେଖି? ଆରେ ମୁଁ ବି ତ ଘରେ ତ ସେଇ ଗୋଟିଏ ହିଁ କାମ କରୁଛି ନା। ତମେ ଚାକିରି କଲେ ମୋ ଘରର କାମ କଲି। ଆଉ ମୁଁ ଯଦି ଆଜି ଚାକିରି କରିଥାନ୍ତି ତାହେଲେ ତମେ ମୋ ଘରର କାମ କରିଥାନ୍ତ, ମତେ ଖାଇବାକୁ ଦେଇଥାନ୍ତ, ମୋ ଲୁଗା ସଫା କରିଥାନ୍ତ, ମୋ ଘର ଓଳେଇଥାନ୍ତ, ମୁଁ ଡ୍ୟୁଟିରୁ ଆସିଲା ପରେ ମତେ ତେଲ ମାଲିସ କରିଥାନ୍ତ। ଆଉ ସେଇରେ ତାର ଓଲଟା କାମଟା ମୁଁ କରିଦେଲି। ତାହା କଲି ବୋଲି ତମେ ତାଠୁ ବି ଅଧିକ ଯାହା ନାହିଁ ତାହା କହିଦଉଛ। ଠିକ ଅଛି, ଆଜି ତାହେଲେ ଯାହା ହଉଛି ହେଇଯାଉ, ଗୋଟେ ଫଇସଲା ହେଇଯାଉ। ଚାଲ ତାହେଲେ ପୋଲିସ ଷ୍ଟେସନ ଯିବା, ତମର ମୋର ନ୍ୟାୟ କରିବା, ଯାହା ହଉଛି ହେଇଯାଉ, ସେଠି ଦେଖାଯିବ। ଚାଲ। ହାଲୋ ମୋର ପତି ପରମେଶ୍ୱର, କଣ କହିଲୁ ଜୁଗୁଡିକା? ଥାନାକୁ ଯିବା? ଥାନାକୁ କାଇଁ ଯିବାରେ ଜୁଗୁଡିକା? ତୋ ଗାଁରେ ତ ଗୋଟେ ଏଡେ ବଡ ପଞ୍ଚାୟତ ଅଛି, ସେ ପଞ୍ଚାୟତର ସରପଞ୍ଚକୁ ଡାକିବା, ଡାକିକିରି ଯାହା କିଛି ଫଇସଲା କରିବା କଥା କରିଦେବା ହେଲା। ତାହେଲେ ତ ତୁ ମତେ ଛାଡପତ୍ର ଦେ, ନହେଲେ ତ ମୁଁ ତତେ ଡିଭୋର୍ସ ଦେବି ରେ ଜୋଗଡିକା କାଳିଆ ବୁଆ ହାତୀ ପୋଡା। କଣ କହିଲୁ ମତେ ଡିଭୋର୍ସ? ଥାନାକୁ ଯିବା? ଚାଲୁନୁ ରେ ଜୋଗଡିକା, ଚାଲେ ଯିବା ଆମେ ସରପଞ୍ଚଙ୍କ ପାଖକୁ ହେଲା। ସରପଞ୍ଚ ସାର୍ ମୁଁ କଣ କହିବି କହିଲେ ଦେଖି? ସାର୍ ମୁଁ ତ ଗଭର୍ଣ୍ଣମେଣ୍ଟରେ ଗୋଟେ ଛୋଟିଆ ଚାକିରିଟେ କରୁଛି, ସେଥିରେ ପୁଣି ମୋର ଦରମା ଅଛି, ମୋ ଘର ଭଡ଼ା ଅଛି, ପୁଣି ମୋର ଖାଇବା ଖର୍ଚ୍ଚ, ପିଇବା ଖର୍ଚ୍ଚ, ମୋ ପିଲାମାନଙ୍କର ପାଠ ପଢା, ଏଇ ସବୁ ମୁଁ ଖର୍ଚ୍ଚ କରୁଛି। ହେଲେ ଏ ଯୋଉ ଗଣିକିଆ ସ୍ୱାମୀ ମୋର କଣ କରୁଛି କହିଲ? ମୁଁ ତ କାମକୁ ଯାଉଛି, କାମରୁ ଆସିଲା ବେଳକୁ ଏ ମୋର ଯୋଉ ଗଣିକିଆ ସ୍ୱାମୀ ମାଣ୍ଡେ ମାଣ୍ଡେ ଖାଇକି ଖାଲି ଘରେ ଶୋଉଛି, ଘରର କୌଣସି ପାଇଟି କରୁନି କି କୁଆଡେ ବି କାମକୁ ଯାଉନି। ଯେତେବେଳେ ଦେଖିବ ଖାଲି ଘୋଡା ପରିକା ଥେଇ ଥେଇ ହେଉଛି। ତମେ କିଛି ଗୋଟେ କରିକି ଦିଅ ସରପଞ୍ଚ କେ। ଆୟୋ ହେମଲତା, ଏମିତି କାହିଁକି ଏତେ ଲୋକଙ୍କ ଆଗରେ ମତେ ଗୋଟେ ବେଜ୍ଜତି କରୁଛ କହିଲ ଦେଖି? ଏତେ ଗୁଡିଏ ଗାଁର ଏତେ ମାଇପି ଅଣ୍ଡରା ବଇଛନ୍ତି, ହେଲେ ବି ତମେ ଟିକେ ମୋର ଇଜ୍ଜତକୁ ଦେଖିଲନି। ଏତେ ଗୁଡା ମିଛ କଥା କେମିତି ତମ ମୁହଁରେ କହିପାରୁଛ କହିଲ? ଆରେ ଯୋଉ ଦିନଠୁ ତମେ ମତେ ବାହା ହେଇକି ମୋ ଘରକୁ ଆସିଲ, ସେଇ ଦିନଠୁ ପରା ମୁଁ ତମର ଚାକର ହେଇଗଲି। କାରଣ ତମେ କହିଲ ମୁଁ ପାଠ ପଢିବି, ଚାକିରି କରିବି। ହଁ, ସ୍ତ୍ରୀଟା ତ କହୁଛି ବୋଲି ମୁଁ ଗୋଟେ ଛୋଟିଆ ଗୋଟେ ପାଠ ପଢେଇଲି, ତମେ କି ବାଳ ଗୋଟେ ଚାକିରି କଲ ଯେ ସବୁଦିନ ମତେ ତମର ଚାକର ପରିକା ଖଟେଇଲ ତମ ଘରେ। ହଁ, ତମେ ତ ଘରୁ ଆସି ତମେ ତ କାମରୁ ଆସିଲା ପରେ ତମ ଗୋଡ ହାତରେ ମୁଁ ତେଲ ମାଲିସ କରିଦେଲି, ତମର ଲୁଗା ସଫା କରିଦେଲି, ତମ ପାଇଁ ଖାଇବାକୁ ବନେଇକି ବି ମଧ୍ୟ ଖୁଆଇଦେଲି। ଆଉ ତମର ଗୋଟେ ଗୋଟେ ପିଲାର ବି ସେମାନେ ଝାଡା ବୋଇଲେ ବି ତାଙ୍କ ପଛ ଛିଞ୍ଚେଇ ଦେଲି। ଆହୁରି ମୁଁ କଣ କରିଥାନ୍ତି କହିଲେ ହେମଲତା? ଏମିତି ସରପଞ୍ଚ ଆଗରେ ଏମିତି କିଛି ତମେ ଗୋଟେ ମିଛ କଥା କହୁଛ? ଓହୋ, ତମେ ପରା ଗୋଟେ ନାରୀ, ସେଥିପାଇଁ ତମେ ଯାହା କହିଲେ ବି ତମର ସବୁ କଥା ସେମାନେ ସତ କରିଦେବେ ନା? ସରପଞ୍ଚ ଇଏ ଯାହା କହୁଛି ସବୁ ଯାହା ମିଛ କଥା ଗୁଡାକ କହୁଛି ସରପଞ୍ଚ। ଯେତେବେଳେ ଦେଖିବ ଖାଲି ଘରେ ଖାଲି ଗେରେ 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 ଖାଲି ମାମୁନି ଥେଇ ଥେଇ ହେଲା ପରିକା ଖାଲି ମୋ ଉପରେ ଖାଲି ନାଚୁଛି ସରପଞ୍ଚରେ। ମୁଁ କଣ କରିବି କହିଲ? ହେଲେ ତ ଏ ମାଇକିନାକୁ ମୁଁ ଛାଡପତ୍ର ଦେବି, ନହେଲେ ତ ମୁଁ ନିଜେ ଆକୁ ଛାଡିକି କୁଆଡେ ପଳେଇବି। ସରପଞ୍ଚରେ ବାବୁ, ଆପଣ ଆର ଗୋଟେ ଉଚିତ ନ୍ୟାୟ କରି ମତେ ଦିଅନ୍ତୁ। ହଉରେ ପ ଆଜା ତ ହେଇଗଲା ଆଉ क्या କହିବା ରେ? ଆମ ନୀତି ଦେବପୁର ଗାଁରେ ଏମିତି ଗୋଟେ ମିଟିଂରେ କେବେ ହେଇନଥିଲା ରେ? ତା ମା ମରେ ତ ମାଇକିନା କି ଚାକିରି କଲା, ତୁ ତା ଘରେ କି ଚାକର ହେଇଗଲୁ, ତମର ଦିନ ରାତି 24 ଘଣ୍ଟା ତମ ଘରେ ଖାଲି ଗେରେ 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 ବାଡା ପିଟା ମରା ଅଣା କେଁ କେଁ ଗେଁ ଗେଁ ଖାଲି ଏକା ଏକା ଚାଲିଲା। ତା ମା ମୁଡି ଆମ ଗାଁ ନା ଏଇଟା କଣ ଟାଉନ ଲାଗି? ସବୁଦିନେ ମାଡ ହଉଛ, ଘରେ କାହାକୁ ଶାନ୍ତିରେ ଖୁଏଇ ରଖେଇ ଦଉନ ରେ ତମେ ସ୍ୱାମୀ ସ୍ତ୍ରୀ। କି ବାଳ ଚାକିରି କରିଛି? ହଉ ରେ ମଙ୍ଗୁ, ତୁ ତ ତମ ଆର ପୁଅ ପରରେ ତୁ ଆଉ ତୁ କିଣ ଜାଣିଛୁ ସତ କଥା କରେ। ତୁ ତୋ ବୋଉ ପାଖରେ ରହୁ ନା ତୋ ବାପା ପାଖରେ ରହୁ ରେ? ତୁ ଯାହା ପାଖରେ ରହୁ ତାକୁ କରିଦେ, ଆଉ ତୋ ବୋଉର ବାପାର ଅଲଗା ଆଗା ହେଇଯିବେ। ଏ ସବୁଦିନ ମାଡ଼ ହେଲେ ଭଲ ହେଇରେ। ତୁ କହ କୋଉଠି ରହୁ କହ, ତାପରେ ତୋତେ ବିଶ୍ୱାସ କରି ଦେଇଦେବି ରେ। ଏ ତା ମା ମୁଡିଆ, ଏ ମା ଦବ ତୁ ମା ମୁଡିଆ, ତତେ କିଏ ସରପଞ୍ଚ ବନେଇଲା ରେ? ମା ମୁଡିଆ ନୀତି ଦେଇପୁର ଗାଁ ଲୋକ ଆଗ ମୂର୍ଖ ଶଳା, ତତେ କିଏ ସରପଞ୍ଚ ବନେଇଲା ରେ? ଶଳା ଏଇଠି ମିଟିଂ ବଇଛି, ମାଇପ ଘଇତା ଦି ଜଣରେ ମିଶାମିଶି କରୁ ବେଲାଡୁ ତୁ ଅଲଗା କରିବାର ଚିନ୍ତା କଲୁଣୁ ରେ? ତା ମା ମୁଡିଆ ତତେ ଖାଲି ନାଇଁ ରେ ଚପଲ ଏକା ଶିଖିବା କଥା ରେ। ଏ ଗାଁ ଲୋକ କିଅଣ ତମେ ସବୁ ଦେଖୁଛ? ଏଇଟା ମିଟିଂ ନା ଏଇଟା କଣ ଆଉ ଧର୍ମଶାଳା ଛତ୍ର ଘର ବା? ମା ମୁଡିଆ ଏଇଟା ସେକରେ, ତାପରେ ପଛକୁ କଥା ହବା। ମୋ ବୋପ ମାର ନେ ତ ପଛ କରି ଆ ନେଡା ଆଗେ ଟିକେ ଛିଡା ଗୋଟେ ଥରେ। ମା ମୁଡିଆ ମୋ ବୋପ ମା ଦି ଜଣ ଯା ପାଖେ ରହିରେ, ମୋ ବୋପ ମା ଦି ଜଣ ଯା ମିଶେଉ ବୋଲି ମୁଁ ଏଇଠି ମିଟିଂ ଡାକେଇଲୁ। ଆଚ୍ଛା ତୁ କେଣ ଅଲଗା କରିବା କଥା କହୁଛୁ? ମା ମୁଡିଆ ସରପଞ୍ଚ ନା ତୁ ମୋ ବୋପା ବା କିଅ କହି ଆଉ ସରପଞ୍ଚ ନା ତୁ ଆଉ କିଅଣ ମା ମୁଡିଆ ନେଇକି? ଆରେ ପୁଅ ମଙ୍ଗୁ, ଆରେ ତୁ ଏମିତି କାହିଁକି ଟିକେ କଥାକୁ ରାଗି ଯାଉଛୁ କହିଲୁ? ଆରେ ତୋ ମାର ମୋର ଏଇଠି ମିଟିଂ ଚାଲିଛି, ତୁ ଟିକେ ଇଟିଂ କରିବାକୁ ବହାନାରେ ତୁ ଚାଲିଥାନ୍ତୁ, ତୁ କାହିଁକି ତା ସହିତ ଏମିତି ହଉଛୁ କହିଲୁ ଦେଖି ପୁଅ? ଆରେ ଏ ସରପଞ୍ଚ କଥା ହିଁ ଠିକ ନାହିଁ।
ଆରେ କଥାବାର୍ତ୍ତା ଟିକେ ବି ଠିକ ନାହିଁ ରେ ପୁଅ। ହଉ ଛାଡେ, ତୁ ଏମିତି ରାଗ ନା ପୁଅ ହେଲା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଶାଳ ସରପଞ୍ଚକୁ କି ଖମ୍ବରେ ବସେଇଲି, ମାରିଦେଲା ମୋ ପଛ। ହେଲେ କଣ କରିବା କହିଲୁ ମଙ୍ଗୁ ବେଟା, ଯାହା ହେଇଗଲା ହେଇଗଲା। ହଉ ଛାଡେ। ନାଇଁ ବାପା, ଏ ସବୁର ନାଟ ହଉଛି ଆମ ମା ବା। ମା ମରେ ଆମ ମା କି ଚାକିରି କରିଛି କି ଯଦି ଆଉ ଅଭ୍ୟାସରେ ଚାକିରି କରିଛ ମାନେ କିଏ ନ ହେଇଥାନ୍ତା ବାପା। ମା ମରିଆ ଟିକେ କଥା କହିଲେ ଖାଲି ଗାଁରେ ଜଣା ଦଉଛି, ଟିକେ କଥା ହେଲେ ଗାଁରେ ଇଜ୍ଜତଟା ବିକି ଦଉଛି। ମା ମରିଆ ଆମ ଘର ଇଜ୍ଜତଟା ଆମ ମା ବିକି ଦଉଛି ବା। କାଲି ସକାଳୁ ବାପା ମୁଁ ଯଦି ବିବାଦେ ମୋ ମାଇକିନା ଆଇବ, ଏମିତି ଯଦି ତମେ ମାଡଳ ହବ ବେଲେ କିଏ କରି କହିଲା ବାପା ଦେଖି। ମାମରେ ମୋ ମାଇକିନା ବେଲେ ତ ବୋପା ମା ମାଡ ଲାଗୁଛନ୍ତି କହିବ ମତେ ଅଧର ମୋ ମାଇକିନା ମୋତିଲେ ମାଡ ଲାଗିବ ବାପା। ମାମରେ ମା ନା କିଏ ମାଇଲା ଟିକେ କେତେ କହିଲେ ବୁଝିବା ବାପା। ଚାଲ ଆମେ ପଳା, ଇଏ ଯୋଡା କରୁଛି କରୁବା ବାପା ଚାଲ। ଆରେ ପୁଅ, ମୁଁ ତ ସବୁ ଖଳିବିଟା, ମୁଁ ତ ସବୁ ଝଗଡା କରିଛି, ତୁ ବୋପା କିଛି କଣ ପୁଅ ହେଲା। ଆଜି ପର୍ଯ୍ୟନ୍ତ ମୋ ପଇସାରେ ତମ ଘର ଚଳୁଛି, ଆରେ ତମେ ବାପ ପୁଅ ମତେ ବେଜିତି କରୁଛ। ହଉ ରେ ପୁଅ ହଉ, ତୋ ଘର ତୋ ବୋପା ତୋକୁ ତତେ ଛୁଆର ତୋ ବୋପାକୁ ଛୁଆର ହେଲା। ତୋ ଘରେ ତୋ ବୋପାର ତୋର ରୁହ, ମୁଁ ଯାଉଛି ଆଉ ଗୋଟେ ଗଇତା ଧରିକି ଦାଣ୍ଡରେ ବୁଲିବି ହେଲା। ଯା, ମୁଁ ଏ ସରପଞ୍ଚ ଆଜ୍ଞାଙ୍କୁ ଆକା ଗଇତା କରିବି ଆକୁ ଆକା ଗଇତା କରି ରଖିବି ହେଲା। ତମେ ବୋପା ପୁଅ ଯୋଉଟା କରୁଛ କର, ମାମୁନି ଥେଇ ଥେଇକିରି ନାଚୁଥା, ନହେଲେ ଯୋଉଟା କରୁଛ କର। ସରପଞ୍ଚ ଆଜ୍ଞା ଚାଲ, ତମର ମୋର ମନ୍ଦିରରେ ଫୁଲମାଳ ଗଣ ମିଳିଯା। ତମେ ତ ମତେ ଆଗୁଡୁ ଲାଇନ ମାରୁଥିଲେ ନାଳିଆ ସରପଞ୍ଚ କର ତମେ। ଚାଲ, ତମ ସ୍ୱପ୍ନଟାକୁ ମୁଁ ଗୋଟେ ଥର ଏକା ପୂରଣ କରିଦେଲି ହେଲା। ଆରେ ହେମଲତା, ଆରେ ଟିକେ ସିକ୍ରେଟ ଜିନିଷ ବି ଟିକେ ରଖୁଥା। ଆରେ ମୁଁ ଲାଇନ୍ ମାରୁଥିଲି ସେଟା ଅଲଗା କଥା, କିନ୍ତୁ ଏବେ ଗୋଟେ ମୁଁ ଗାଁରେ ଗୋଟେ ସରପଞ୍ଚ, ମୋର କିଛି ଇଜ୍ଜତ ଅଛି ନା ନାହିଁ କହିଲ ଗାଁରେ। ଆରେ ସମସ୍ତଙ୍କ ଆଗରେ ତମେ ଯଦି ଏମିତି କହିବ, ତାହେଲେ ମୋ ଇଜ୍ଜତଟା କୋଉଠି ରହିବ କହିଲ। ଆରେ ଫୁଲ ଫୁଟିଲେ ସିନା ସମସ୍ତଙ୍କୁ ବାସିବ, ଆରେ ନ ଫୁଟୁଣୁ ତମେ ଏମିତି ଫୁଟେଇ ଦଉଛ କାହିଁକି କହିଲ ଦେଖି। ତମେ ଟିକେ ଧୈର୍ଯ୍ୟ ଧରି ରୁହ, ତମର ମୋର ସେଇଟା ଭିତରି କଥା। ଆମେ କେତେବେଳେ କୋଉଠି ଯାଉଥିଲେ, ତମେ ଅଫିସ ଗଲା ସମୟରେ ମୁଁ ତମକୁ ଧରି କେତେଥର ଓୟ ଯାଇଥିଲି, କେତେଥର ବିଚ୍ ସମୁଦ୍ର କୂଳକୁ ଯାଇ କେତେଥର କଣ କରିଥିଲି, ସେ କଥା ଆମର ସିକ୍ରେଟ ରହିବା ଦରକାର। ମୁଁ ବର୍ତ୍ତମାନ ଏଇ ଗାଁର ଗୋଟେ ନୀତି ଦେଇପୁର, ମୁଁ ଗୋଟେ ପ୍ରତିଷ୍ଠିତ ସରପଞ୍ଚକ, ମୋର କିଛି ଇଜ୍ଜତ ଅଛି। ଆରେ ତମେ ଟିକେ ଜାଣିବାକୁ ଚେଷ୍ଟା କର ହେମଲତା, ତମେ କାହିଁକି ଏମିତି ଦେଖୁଛ କହିଲ ଦେଖି। ଏ ତା ମା ମରିଆ ଏ ମାଧବ ମା ଆଜ୍ଞା ମୋ ବଉଡ଼ା ଆଜ୍ଞା ଗୋଟେ ଇଣ୍ଡିଆ ଗୋଟେ ନଷ୍ଟ ଚରିତ୍ରର ମାଇକିନା ଡାକେ। ମା ମରିଆ ମୋ ବୋପା ବିଶ୍ୱାସ କରୁଥିଲା ମୋ ମାଇକିନା ଗୋଟେ ଭଲ ଚାକିରି କରୁଛି, ଭଲ ଦରମା ଆଣୁଛି, ମୋ ଘରଟା ଭଲରେ ଚଳି ଯାଉଛି, ମୋ ଘରର କାମଟା ମୁଁ ଭଲ କରିଦେବି ବୋଲି ଭାବୁଥିଲା। ବେଲାଟା ମୋ ମାଟା କାହିଁକି ଗୋଟେ ନଷ୍ଟ ଚରିତ୍ରର ମାଇକିନା ଡାକିରେ। ମା ମରିଆ ପୁଅ ଇଆଡେ 18 ବର୍ଷ ହେଲାଣି, ଆଉ 4ଟା ବର୍ଷ ଗଲେ ପୁଅ ମା ମରିଆ ମାଇ ପୁଅ ମାଇକିନା ଆଣିବ। ମା ମରିଆ ମା ଇନି ଗୋଟେ ଯାଇର ହୋଟେଲ ସି ବିଚ୍ ଏଟାରେ ସବୁ ଖେଳ କରୁଥିଲି। ତା ମା ମରିଆ ତୁ ମୋ ମା ନା ତୁ ମୋର ଦେବୀ ଲୋ ବୋଉ। ମା ମରିଆ ମାୟା ଚାକିରିଆ ବୋଉ ବୋଲି ମୁଁ ଭାବିକିରି ଦାଣ୍ଡରେ ଛାତୁ ବୁଲେଇ କରିଥିଲି। ମୋ ମା ଚାକିରି କରିଛି ବେଲାରେ ମୋ ମା ଏ ଚାକିରି କରୁଥିଲା। ସୀତା ମା ମରିଆ এইটা ସବୁ ଗୋଟେ ଖରାପ କଥା ରହିଗଲା। ନାଇଁଲୋ ବୋଉ ତୋର କଥାବାର୍ତ୍ତା କିଛି ଠିକ ନାଇଁଲୋ। ହେଲେ ହେମଲତା, ତମେ ଯାହା କଲେ ସବୁ କିଛି ଠିକ କଲେନି ହେମଲତା। ମୁଁ ତମ ପାଇଁ ରାତି ଦିନ କେତେ କଷ୍ଟ ପଡିକି କେତେ ପଇସା କୋଉଠୁ ଆଣିକି ତମକୁ ରାତି ଦିନରେ କେତେ କଣ ପାଠ ପଢେଇଥିଲି। ତମେ ଗୋଟେ ଚାକିରିଟି କଲ ବୋଲି ଆଜି ମତେ ଛାଡିକି ଆଉ ଗୋଟେ ପର ପୁରୁଷ ସହିତ ତମେ ଆଜି ଓୟୋ ହୋଟେଲରେ ସି ବିଚ୍ ଗଲ। ଏ କିଛି ଠିକ କଲନି ହେମଲତା ତମେ ହେଲା, ଏ କିଛି ଠିକ କଲନି। ଗୋଟେ ପୁରୁଷକୁ କନ୍ଦେଇ ଆଉ ଗୋଟେ ପୁରୁଷ ଥିଲେ ତମେ ଖୁସି ମନେଇବାକୁ ଚାହିଁଲେ କେବେ ବି ଖୁସି ମନେଇ ପାରିବନି ନାହିଁ ହେମଲତା। ଏଇଟା କେବେ ବି ମନେ ରଖିଥାଅ। ଗୋଟେ ପୁରୁଷ କାନ୍ଦୁଛି ଆଉ ଗୋଟେ ପୁରୁଷକୁ ତମେ ଖୁସି ଦେବାକୁ ଚାହୁଁଛ, ଏହା କେବେ ବି ସମ୍ଭବ ହବନି ତମ ପକ୍ଷରେ। ତମେ କୋଷ୍ଠିଆ ରୋଗରେ ହିଁ ମରିବ ହେମଲତା, କୋଷ୍ଠିଆ ରୋଗରେ ହିଁ ମରିବ ତମେ, ଦେଖିବ ରହିଥାଅ। ମା କହିନି କାମ କଲା ଆଉ କିସ କରିବା। ଚାଲ ବାପା ତମେ ଘରକୁ ଚାଲ। ମତେ ତ 18-19 ବର୍ଷ ହେଲାଣି, ଆଉ 4ଟା ବର୍ଷ ଗଲେ ମତେ ଗୋଟେ ଚାଉଳି ପକାଇଦ। ମୁଁ ଗୋଟେ ଗୁଲୁଗୁଲିଆ ସୁଲସୁଲିଆ ଗୋଟେ ମା ମାନେ ଗୋଟେ ଚାକିରିଆ ବଉଡ଼ି ଆଣି, ଚାକିରିଆ ଗୋଟେ ମାଇକିନାଟି ଆଣିଲେ ତମେ ପୁରା କେରକେରା ଉପରେ ଖାଇ ପିଇକି ଆରାମରେ ଫଟରେ ଯିବ। ମୋ ମାଇକିନା ମୋର ଗୋଡ ହାତ ଚିପିକି ସେବା କରିବ ହେଲା। ଆଉ ତମର ପିଲା ତମ ମାଇକିନା ଯେମିତି ତମକୁ ଧୋକା ଦେଲା, ମୋ ମାଇକିନା ସେମିତି ଧୋକା ଦବନି ବାପା ହେଲା। ଆର ଗାଁ ଈଶ୍ୱର ବେହେରା ଝିଅ ଚମ୍ପେଇ, ତାକୁ ମୁଁ ସେଟିଂ କରିଛି ଆର ମାସରେ ଦିବାଇ ପଡି ହେଲା। ଆମ ଘର ହେଇଯିବ, ରାନ୍ଧିଆ ମାଇକିନା ହେଇଯିବ, ସବୁ ହେଇଯିବ। ଏ ମା ମରିଆ ବୋଉକୁ ଛାଡ, ଚାଲ ଯିବା। ହେଲେ ବାପ ତମକୁ ଦେଖିଲି ତ ଆମର ଫ୍ଲାସ୍ ବ୍ୟାଗଟା କେମିତି ଥିଲା ଷ୍ଟୋରିଟା, ଇଣ୍ଡିଆ ଆଗା ମେଟରଟି ହେଇଥିଲା ରେ। ହେଲେ ମୁଁ ହେଲେ ଜାଣିଲୁ ରେ, ଆର ଗାଁ ଈଶ୍ୱର ବେହେରା ଝିଅକୁ ଆଗା ଭଲ ପାଇଥିଲି, ପୁରା ହୃଦୟ ଦେଇକିରି ବହି ପଡିଥିଲି ରେ।
ଆଉ 2 ଦିନ ଗଲା ଆମର ବାହାଘର ହେଇଥାନ୍ତା। ହେଲେ ସେ ମା ମୁଡିଆ ଚମ୍ପେଇ କିଆଁ କରୁଛି ଜାଣିଛୁ ରେ ଈଶ୍ୱର ବେହେରା ଝିଅ? ସିଏ ହେଲେ ମା ମୁଡିଆ ଆଉ ଗୋଟେ ଟୋକା ଥିଲେ କୁଆଡେ ଫେରାର ହେଇଯାଇଛି। ସେ ଟେନସନ ଆଗା ମୁଁ ଏଇଠି ବଇକିରି ଅମୁଲ ପ୍ୟାକେଟ ଧରିଛି ଭାବୁଛି କା କଥା ଅମୁଲଟା ଖାଇ ଏଇଆ ମର୍ଜି ଆଉ ତା ମା ମୁଡିଆ ଆଉ କିଅଣଟା କରିରେ କରେ ଆଉ କେଣ କରୁ କ୍यों କହିରେ ତୋତେ ତା ମାମରେ ଅମୁଲ ଖାଇ ଆଜି ତୁ କେ ମରିଗଲାଣି ତୁ ମରି ଯେ ये ता मामरे मुसा सद नल खारे काइले मरु मामरे तोर प्रिया लोक खाई रे दुनिया रे केंडा तू उखार दबरे माई को तो गला मा तो गला तू केन बांडा करू रे मामरे अमुल खाई मरी बोली कोजु रे मुसा जडा दत नेरे खाई मर जो नले मा मुड़िया मा दब तोर प्रिया लोक तोर प्रिया नि हेंड सब हीरो डाइन देती अमुल खायो खाई रे मर जियो बेले माई आ सब हीरो जा पाड जे रे एडा ओडे कथा कि रे चमंगु ए कथा छाड़ रे ता मामरे केते झी आयो केते झी मिले रे हमर ठेंगा अछि बेले माया ता के डंगा आइवा घालाई रे तू से टेंशन ने ना हला जाता हेला आ हम चंगु मंगु कार्टून वर्ल्ड रो वीडियो डा आज एडिया स्टॉप कर रखी रे हो तू हम दर्शक मनु क्या कहू बेले जदी कहि रे हेलाई रे हो बा आज्ञा मने आ मु केंडा कहबा हम चंगु तो सब कहला हेला आज्ञा मोर गोटे कथाडी सुनी हेबा हला केबेले माइकिना जदी बोपाहारु विवाह करी धरि आउछती बेले केबेले माइकिना जदी कय मु पाठ पढे मु चाकरी करी हम करी सम करी लागे केबेले इनी पाठ पढे चाकरी करे नेबा नले पछरे नामडा पूरा सही सरे नेबे हला आओ हम तो चंगु कहला आ हमर मिस्टर चंगु मंगु कार्टून वाली चैनल टाको बहुत भल पाइबा दियंतु आ सब्सक्राइब करंतु आ पाखे दिया बेल आइकन दबाई दियंतु आ जदी इनी मजालिया वीडियो पाइबा चाहते ताले हम चैनल टाको निश्चित सब्सक्राइब करबे हला आ पाखे दिया बेल आइकन दबाई देबे आ लाइक टे करिए शेयर टे करिए आ सब्सक्राइब तो करिए गला हो आगे आ क्योंडा कहि आ तो माइंड टा पूरा अपसेट हे रहछे नला आगे आ क्या कहि दंदिया हो आगे दुख रहले कहि देछि जय जगन्नाथ आ रहउछि आगे